ପରେ ଶକୁନ୍ତଳାଙ୍କ ବନ୍ଧୁମାନେ ଦୁର୍ବାସାଙ୍କୁ କ୍ଷମା ମାଗିବାରୁ ସେ କହିଲେ, ଯଦି ସେହି ବ୍ୟକ୍ତି ନିଜର କୌଣସି ଚିହ୍ନଟ ଦେଖନ୍ତି ତେବେ ତାଙ୍କର ସବୁ ମନେ ପଡ଼ିଯିବ। ସମୟ ବିତିଲା, ଶକୁନ୍ତଳା ଗର୍ଭବତୀ ହେଲେ। ମହର୍ଷି କଣ୍ହୁଅ ତାଙ୍କୁ ରାଜାଙ୍କ ପାଖକୁ ପଠାଇବାକୁ ସ୍ଥିର କଲେ। ରାଜପ୍ରାସାଦକୁ ଯିବା ବାଟରେ ନଦୀ ପାର ହେବା ସମୟରେ ଶକୁନ୍ତଳା ପାଣିରେ ହାତ ଧୋଉଥିଲେ। ସେହି ସମୟରେ ତାଙ୍କ ହାତରୁ ରାଜାଙ୍କ ଦେଇଥିବା ମୁଦିଟି ଖସି ପଡ଼ିଲା ଏବଂ ଏକ ମାଛ ତାକୁ ଗିଳିଦେଲା। ଶକୁନ୍ତଳା ଏକଥା ଜାଣିପାରିଲେ ନାହିଁ। ଶକୁନ୍ତଳା ରାଜସଭାରେ ପହଞ୍ଚିଲେ, କିନ୍ତୁ ଅଭିଶାପ ଯୋଗୁଁ ରାଜା ଦୁଷ୍ମନ୍ତ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଶକୁନ୍ତଳା ଯେତେବେଳେ ମୁଦି ଦେଖାଇବାକୁ ଚାହିଁଲେ, ଦେଖିଲେ ଯେ ତାଙ୍କ ହାତରେ ମୁଦି ନାହିଁ। ସେ ଅପମାନିତ ହୋଇ ରାଜସଭାରୁ ଚାଲି ଆସିଲେ। କିଛିଦିନ ପରେ ଜଣେ କେଉଟ ଏକ ମାଛ ଧରିଲା ଏବଂ ତାର ପେଟରୁ ସେହି ସୁନା ମୁଦିଟି ପାଇଲା। ସେ ମୁଦିଟି ନେଇ ରାଜାଙ୍କୁ ଦେଲା। ମୁଦିଟିକୁ ଦେଖିବା ମାତ୍ରେ ଦୁର୍ବାସାଙ୍କ ଅଭିଶାପ ଶେଷ ହେଲା ଏବଂ ରାଜାଙ୍କର ଶକୁନ୍ତଳାଙ୍କ କଥା ସବୁ ମନେ ପଡ଼ିଗଲା। ରାଜା ଶକୁନ୍ତଳାଙ୍କୁ ବହୁତ ଖୋଜିଲେ। ଶେଷରେ ଏକ ଆକାଶୀ ଯାତ୍ରାରୁ ଫେରିବା ବେଳେ ସେ ଏକ ବାଳକକୁ ଦେଖିଲେ, ଯିଏ ଏକ ସିଂହ ଛୁଆ ସହ ଖେଳୁଥିଲା। ସେ ଜାଣିବାକୁ ପାଇଲେ ଯେ ଏହି ନିର୍ଭୀକ ବାଳକ ଭରତ ହେଉଛନ୍ତି ତାଙ୍କର ଏବଂ ଶକୁନ୍ତଳାଙ୍କ ପୁତ୍ର। ଶେଷରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁନର୍ମିଳନ ହେଲା। ରାଜା ଶକୁନ୍ତଳାଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କୁ ସାଙ୍ଗରେ ଧରି ହସ୍ତିନାପୁର ଫେରିଲେ। ଏହି ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଛି ବୋଲି କୁହାଯାଏ।